ପାର୍ଲେଖାମୁଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ମାରାଥନ୍ ଜେରା କରିଛି। କିନ୍ତୁ ଆଜି କଥା ଆମେ କହିବା କ୍ରାଇମବ୍ରାଞ୍ଚ ଟିମ୍ ଗୁରୁବାର ଆମେ ଆଜି କହିପାରିବା କାହାକୁ ବି ଜେରା କରିନାହିଁ। କେବଳ ସେମାନେ ରହୁଥିବା ପୁଲିସ ଗେଷ୍ଟ ହାଉସ୍ରେ ଗତ ପାଞ୍ଚ ଦିନର ଛାନଭିନ୍ ଏବଂ ପଚରାଉଚରାରେ ଯାହା ତଥ୍ୟ ମିଳିଛି ତାର ତର୍ଜମା କରିଛି ଆଜି କ୍ରାଇମବ୍ରାଞ୍ଚ ଟିମ୍। ତଦନ୍ତରେ ପୁଲିସ ଶିଥିଳତା ଦେଖାଇବା ସହ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ଛାଡ଼ିଥିବା ନେଇ ପୂର୍ବରୁ ଅଭିଯୋଗ ହେଉଥିଲା ବେଳେ କ୍ରାଇମବ୍ରାଞ୍ଚ ସେସବୁ ଦିଗକୁ ତଦନ୍ତ କରିଛି। ତେଣୁ ଏଥିରେ ସନ୍ତୋଷ ପ୍ରକାଶ କରିବା ସହ କ୍ରାଇମବ୍ରାଞ୍ଚ ଏହି ଘଟଣାର ରହସ୍ୟ ଉପରୁ ପରଦା ହଟାଇପାରିବ ବୋଲି ବର୍ତ୍ତମାନ ସୁଦ୍ଧା ବିଶ୍ୱାସ ହେଉଥିବା କହିଛନ୍ତି ଆନ୍ତର୍ଜାତୀୟ ମାନବ ପରିଷଦ ସମ୍ପାଦକ ପୂର୍ଣ୍ଣୋଜ ପଟ୍ଟନାୟକ। ଏଥିସହ ଅତିଶୀଘ୍ର ଘଟଣା ପଛର ସତକୁ କ୍ରାଇମବ୍ରାଞ୍ଚ ଲୋକଲୋଚନକୁ ଆଣିପାରେ ବୋଲି ସେମାନଙ୍କର ଆଶା ରଖିଥିବା କହିଛନ୍ତି। କାରଣ ଗତ ଜୁଲାଇ 12 ତାରିଖ ରାତିର ଘଟଣା ପଛର ସତକୁ ଲୋକଲୋଚନକୁ ଆଣିବା ପାଇଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପୁରା ଦମ ଲଗାଇଛି। ଗାଁରି ଭିତରେ ଆମେ କହିପାରିବା ବହୁତ ଲୋକଙ୍କୁ ଜେରା ସରିଲାଣି। କାରଣ 15 ତାରିଖ ପୂର୍ବରୁ ପୁଲିସ ତଦନ୍ତ କରିଥିବା ଏଥିରୁ ଆସିଥିବା ତଥ୍ୟ ସମ୍ପର୍କରେ ତଦନ୍ତକାରୀ ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ତେଣୁ 16 ତାରିଖରେ ଏହି ଘଟଣାରେ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ଡାକି ପଚରାଉଚରା ଆରମ୍ଭ କରିଥିଲା। ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ଟିମ୍କୁ ବହୁତ ପ୍ରକାର ତଥ୍ୟ ଅଲରେଡି ମିଳିସାରିଲାଣି। କିନ୍ତୁ ଆଜି ଯେହେତୁ କ୍ରାଇମବ୍ରାଞ୍ଚ ଟିମ୍ କାହାକୁ ବି ଜେରା କରିନାହିଁ, ତେଣୁ ଗତକାଲିର ଅପେକ୍ଷା ରହିଛି କାହାକୁ କ୍ରାଇମବ୍ରାଞ୍ଚ ଟିମ୍ କରିବ ଜେରା। ଗତକାଲି କ୍ରାଇମବ୍ରାଞ୍ଚ ଆସନ୍ତାକାଲି ଆମେ କହିପାରିବା କ୍ରାଇମବ୍ରାଞ୍ଚ ଜାଲରେ କିଏ ପଡ଼ିବ। ନିଶ୍ଚିତ ପକ୍ଷରେ ଆମେ କହିପାରିବା କାଲି ଡିଏଫ୍କୁ ଜେରା କରାଯିବ ବୋଲି କ୍ରାଇମବ୍ରାଞ୍ଚ ତରଫରୁ କୁହାଯାଇଛି, ଯାହାକୁ ପ୍ରଥମରୁ ହିଁ ଆଙ୍ଗୁଳି ଉଠିଥିଲା। ଆଉ ବିଦ୍ୟାଙ୍କ ସହିତ ତାଙ୍କର ସମ୍ପର୍କକୁ ନେଇକି ଘରଲୋକ ଅନୈତିକ ସମ୍ପର୍କକୁ ନେଇକି ଘରଲୋକ ଯାହା ସୌମ୍ୟଙ୍କ ଘରଲୋକ ଉଠାଇଥିଲେ ପ୍ରଶ୍ନ, ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ କହିପାରିବା ଆର ସବୁର ରାଉଣ୍ଡ ଆମେ କହିପାରିବା ଡିଏଫ୍ ଏଥିରେ ସବୁଠାରୁ ମାନେ କହିପାରିବା ଭିଲିୟନ। ତାଙ୍କୁ କାଲି କ୍ରାଇମବ୍ରାଞ୍ଚ ଟିମ୍ ଜେରା କରିବ, କାରଣ ଆଗରୁ ତାଙ୍କୁ କ୍ଲିନ୍ ଚିଟ୍ ଅଲରେଡି ଦିଆସରିଛି। ଯଦି ଏଥର କ'ଣ ହେବ, କେତେ ଦୂର ସତ କହିବେ, ନିଶ୍ଚିତ ଭାବରେ ସେଇଟା ହିଁ ସମସ୍ତଙ୍କର ଅପେକ୍ଷା ଆସନ୍ତାକାଲି ପାଇଁ। ଆପଣମାନଙ୍କୁ କ'ଣ ଲାଗୁଛି, କ୍ରାଇମବ୍ରାଞ୍ଚ ଟିମ୍ ଆସନ୍ତାକାଲି ନିଶ୍ଚିତ ଭାବରେ ଡିଏଫ୍ଙ୍କ ପାଖରୁ କେତେ ସତ ବାହାର କରିବ, ଆଉ କେତେ ସତ କହିବେ ଡିଏଫ୍? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।